हेलो हाय नमस्कार जय जगन्नाथ। तो आमर ये दिल्ली रे छठ पूजा होची आम जाऊ देखा से पहुँचला पर आपण मानू कहली देखिपे प्रबल लोक भीड़ भी बहुत बहुत भीड़ अच्छी जड़े पचर दात देखा आमर ये कौन DJ Sagar. DJ Sagar. गुपचुप खाइए ना दबनी तो पळेबी तो तो दौन मत गोटे दौन कौन गोटे गोटे हो तो मीठा काट तब खाइ मीठा खाइब तुम खा जा पढ़ बस बस देखो तो भिडियो सुट चलती जी हूँ झी होती चेयर आनते चेयर आनते देखो एक भिडियो सुटिंग चलती बाइक ना बोली चेयर अणाई जे हिरोइन ना साड़ी बाहरी हिरोइन का साड़ी बाहरी हीरो जाता साड़ी पिंधाई देखु भिडियो कोऑपरेशन चलती तुम लॉक पड़ेगा सबुटा लक फिल्टर पकईटा देखो दुकानदार एरो कर मत दी मांडी बस गुड़ कौन चलती चलो देखिए पैसा दो ना पैसा कौन तमें दबो ना किए दबो तुम को तो पैसा नहीं
ମାସକୁ ସ୍ୟାଲେରୀ ଏପଟ ଜାଣିପାରୁଥିବା ଆମର ଏମିତି ଜାଣିପାରୁଥିବେ ଝିଅ ଦିଆ ପାଠ ପଢୁଛନ୍ତି ଝିଅ ଅଛନ୍ତି ଆଉ ପଇସା ନାହିଁ ପଇସା ଡାଲି ଖାଇବା କଥା ଆସ ପଳେଇବ ଭୋକ ଲାଗିଲାଣି କେତେବେଳେ ଖାଇବ କିଲୋ ଖାଇବୁନୁ ଆମେ ଡାଲି ଭାତ କେହି ଖାଇବନି ଇଂଲିଶ ନହେଲେ ଯାଏ କେହି ଖାଇବନି ନ ଖାଅ ମୁଁ ଯାଉଛି ଖାଇବି ଆଜି କଣ ହେଇଛି ଡାଲି ଆଳୁ ଚକଟା ଇଏ ଆମର କାଳିଆ ଖାଉଛନ୍ତି ମୁଁ ମନା କରୁଥିଲି ଖାଇବିନି ବୋଲି ବାଧ୍ୟର ଏପଟ ଇଏ ନ ଖାଅ ନ ଖାଅ ନ ଖାଅ ଯାଅ ତଥାପି ବାଧ୍ୟର ଖାଇତେ ପଇଲା ଆଉ କଣ କରିବି ନ ଖାଅ ଯାଅ କହୁଛନ୍ତି ନ ଖାଅ ଯାଅ ନେଇଗଲେ ଚଢେଇକି ମୋ କତିରୁ ଯାଅ ଆଳୁ ଚକଟା ପୁରା ମସ୍ତ ହେଇଛି କଲରା କଲରା ଭଜା ମୁଁ ଖାଏ ନାହିଁ କିନ୍ତୁ ବାଧ୍ୟ ହେଲା ଯୋଉଟା ନ ଖାଇବ ମତେ ଦେଇଦିଅ ଯୋଉଟା ନ ଖାଇବ ମତେ ଦେଇଦିଅ ନା କଲରା ଭଜା କାହିଁକିନା ମୁଁ ଏତେ କଷ୍ଟ କରି କରିଛି ମୁଁ ଖାଇଦେବି ତମ ପାଇଁ ମୁଁ କଣ ଦିଅ ମତେ ଦେଇଦିଅ କଲରା ଭଜା ତୁ କରୁଛୁ ନାଇଁ କଲା ଭଜା ତମେ ନ ଖାଇବ ମାନେ ମୁଁ ଖାଇବିନି ତୁ ଖା ତ ମତେ ଦେଇଦିଅ କରିକି ବାହା ହେଲା ପୂର୍ବରୁ ମୁଁ ଗୋଟିଏ କଥା କହିଥିଲି ମୁଁ କହିନି ହଉଛି ତୁ ଶୁଖୁଆ ଖାଉଛୁ ନା ସେ କହିଲା ହଁ ମୁଁ ଖାଉଛି ମୋ ମୁଣ୍ଡ ଖରାପ ହେଲା ମୁଁ ଖାଉନି ତୁ ଖାଇବୁ ଦେଖ ଆମ ଓଡିଆଙ୍କର ଶୁଖୁଆ ପଖାଳ ହେଲା ସକାଳୁ ଉଠିମୁ ଆମେ କେମିତି କାମ ସାରିକି ଆମେ ଶୁଖୁଆ ଆଉ ପଖାଳ ଖାଇମୁ ସେ ଶୁଖୁଆ ଖାଇନି ବୋଲି ମୁଁ କଣ ମୋ ଓଡିଆଟାକୁ ମୁଁ କଣ ଛାଡ଼ିଦେବି କି ଆଉ ମୁଁ କଣ ବାହାରେ ରହିନି ବୋଲି କଣ ମୁଁ ଓଡିଆ ଭୁଲିଯିବି ଡାଲିଟା ଡାଲି ସେଇ ଡାଲି ନେଇକି ମନା କରୁଥିଲା ମୁଁ ସେଇ ଡାଲି ଖାଇବିନି କିନ୍ତୁ ଆପେ ଆପେ ନେଇକି ସେଇ ଡାଲି ନେଇକି ଖାଇଲା ଖାଇତେ ପଡିବ ଆଉ କିଛି ଖାଇତେ ପଡିବ କାହିଁକି ନା ଆଜି ମଟନ ମିଳିବନି ସୋମବାର କାଲି ମଙ୍ଗଳବାର ଖାଇବିନି ଡାଲି କଣ ଭଲ ଲାଗୁନି ସବୁବେଳେ ଆମେ ମଟନ ଖାଇମୁ ଚିକେନ ଖାଇମୁ କେବେ କେବେ ଡାଲି ଖାଅ କି ଡାଲି କଲୁ ଦର୍ଶକ ମାନେ କମେଣ୍ଟ କରିବେ କି ଡାଲି এটা সিক্রেট ডালি ডালটা তো নাই ডাল এটা কি ডালি কইবে ଏଟା କୋଳଥ ଡାଲି କି ମୁଗ ଡାଲି କି ଡାଲି ଏଟା କମେଣ୍ଟ কি କରିବେ হরড় ডালি কি সিক্রেট ডালি এটা ଆପଣ কইবে ଆଉ ଗୋଟେ କଥା ମୁଁ ମଙ୍ଗଳବାର କାହିଁକି ଆଇଁଷ ଖାଉନି ଏଇ ଯେତେ ଥଣ୍ଡା ପଡୁ ବର୍ଷା ହଉ ମୁଁ ସବୁବେଳେ ହଉଛି ସକାଳୁ ଉଠି ମନ୍ଦିର ଯାଏ ପଚାରିବି ମଙ୍ଗଳବାର ଦିନ ମନ୍ଦିର ଯାଏ କାହା ପାଇଁ ଯାଅ ଏବେ ଯାଇପାରୁନି ଏଇଥିପାଇଁ ଦୂର ହେଇଗଲା କାହା ପାଇଁ ଯାଅ କାହା ପାଇଁ ତୋ ଯାଅ ପାଇଁ ଯାଏ ମୋ ପାଇଁ ଯାଅ ବୋଲି ମୁଁ କେମିତି ଜାଣି ମୋ ପାଇଁ ଯାଉଥିଲ ଏଟା ମନ କଥା ମୁଁ କଣ କହିପାରିବି କେମିତି ନ କହିପାରିବ ମୋ ମନ କଥା ମୁଁ ହଉଛି ମୁଁ ଜାଣିଛି କେମିତି ନ କହିପାରିବ ତାପରେ ଦୂର କିନ୍ତୁ ଏବେ ମଙ୍ଗଳବାର ତ ଆଇଁଷ ମୁଁ ଖାଉନାହିଁ କିନ୍ତୁ ଏବେ ମଙ୍ଗଳବାର ଦିନ ଉଠିକି ମୁଁ କରିବି କଲରା ଭଜା ଖାଉଥିଲା ଗୋଟେ ଛୁଆ ହେଠୁ ହାତ ବଢେଇ ନେଇଆଇଲା ଏବେ କହୁଥିଲା ମୁଁ ମଟନ ନହେଲେ ଭାତ ଖାଇମିନି ଭାତ ତାର ଶୋଇଲାଣି ବାଧ୍ୟ ଖାଇତେ ପଡୁଛି